ଆଲୋକର ପର୍ବ ଦୀପାବଳି ମା ଲକ୍ଷ୍ମୀଙ୍କ ଆଶିଷର ସମୟ, ପିତୃପୁରୁଷଙ୍କୁ ମେଲାଣିର ସମୟ। ଆମ ସଭ୍ୟତା, ସଂସ୍କୃତି, ବିଶ୍ୱାସ ଓ ବିଜ୍ଞାନର ଅପୂର୍ବ ମିଳନର ସମୟ। ପବିତ୍ର ଦୀପାବଳିରେ ଆମର ବିଶେଷ ଉପସ୍ଥାପନା ଆଲୋକରୁ ଆନନ୍ଦ, ନଭେମ୍ବର 12 ତାରିଖ ଦିନ 10। Presenting sponsor Kimji Jewelers since 1936। Special partner Bharat Masala, the taste of new India। जदि आपणक आम भिडी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।